ଖରାପୃଷ୍ଟକୁ ଆସୁଛନ୍ତି ଧନ ଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ମାଙ୍କ ଆହ୍ୱାନ ପାଇଁ ସଜେଇ ହେଲାଣି କେନ୍ଦ୍ରାପଡ଼ା ସହର। ସହରର ଛୋଟଠାରୁ ଆରମ୍ଭ କରି ବଡ଼ ପୂଜା କମିଟି ନିଜକୁ ପ୍ରସ୍ତୁତ କରି ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୂର୍ତ୍ତି କାରିଗର। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସହରର ଉପକଣ୍ଠ ଡେରାବିଶ, ପଟାମୁଣ୍ଡାଇ, ରାଜକନିକା, ଆଳି, ଗରଦପୁର ଆଦି ବ୍ଲକରେ ଅନନ୍ୟ 150 ସ୍ଥାନରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସହରର ପ୍ରଥମ ଚାନ୍ଦିମେଢ଼, ଖଡ଼ିଅଙ୍ଗ ଓ ସର୍ବାଧିକ ଚାନ୍ଦି ବ୍ୟବହାର ହୋଇଥିବା କାକଡ଼ କ୍ଲବ ଏଥର ପୂଜାର ମୁଖ୍ୟ ଆକର୍ଷଣ ହେବାକୁ ଥିବାବେଳେ ପୁରୁଣା ବସ୍ଷ୍ଟାଣ୍ଡର ଥାନପତି ଲକ୍ଷ୍ମୀଦେବୀଙ୍କ ପୂଜା ଚାକଚକ୍ୟରେ କରାଯିବା ନେଇ ଅଣ୍ଟା ଭିଡ଼ିଛନ୍ତି କର୍ମକର୍ତ୍ତା। ସେହିପରି ଚିରାଚରିତ କେମିକାଲ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତି ଆମର ପ୍ରଥମେ ମାଟି ଉଠିବ, ଛଣ ଆସିବ, ଏକମାଟିଆ ଦୁମାଟିଆ ଖଡ଼ି ଦିଆ ହେବ, ରଙ୍ଗ ଚାଲିବ, ଏଇ ପ୍ରୋସେସ୍ରେ କାମ ଚାଲେ। ଆଉ 2 ଦିନ ଅଛି ହାତରେ, କାମ ଆମ କାଲି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ଏବେ ଏଇ ମୂର୍ତ୍ତି କାମ ଚାଲିଛି, ସେଠି ଇମିଟେସନ୍ କାମ ଚାଲିଛି, ମକଟ ଫକଟ ସବୁ ଜିନିଷ ଆମେ କରି ହାତରେ କରିକି ଲଗେଇ ଚାଲିଛୁ। କାମ ସରିଗଲେ କାରିଗର ସେ ତା ପଇସାଟା ଉଠେଇ ଦିଏ, ଭଲ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, କାମ ସରିଗଲେ କାରିଗର ଭାରି ଆନନ୍ଦିତ ହୁଏ ଯେ ସେ ତା ମୂର୍ତ୍ତିଟା ଶହ ଶହ ଲୋକ ତାଙ୍କ ଦେଖୁଛନ୍ତି, ଜୀବନ୍ତ ହୋଇପଡ଼ୁଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି 80% 90% ସରିଗଲାଣି, ଆଉ ଗୋଟେ ଦିନ ଭିତରେ ପ୍ରାୟ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ। ପାଗ ଅନୁକୂଳ ରହୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଏ ପର୍ବ ସମସ୍ତେ ଅପେକ୍ଷା କରିଥାନ୍ତି, ଆରମ୍ଭରୁ ଶେଷ ଯାଏଁକେ ପାଗ ଅନୁକୂଳ ରହୁ। ସୁନ୍ଦର ତୋରଣ ନିର୍ମାଣ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରର କାରିଗର ଗତ 1 ସପ୍ତାହ ଧରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏଥିସହିତ ଗଜଲକ୍ଷ୍ମୀଙ୍କ ବିଦାୟ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ବାଜାପାର୍ଟି ସେମାନଙ୍କ ଜଲବା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହିପରି ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ପାଇଁ ବିଭିନ୍ନ ଗ୍ରୁପ୍କୁ ବଇନା ଦିଆଯାଇଥିବା କହିଛନ୍ତି ପୂଜା କମିଟି ସଦସ୍ୟ। ଅନ୍ୟପଟେ ପୂଜାକୁ ଶାନ୍ତି ଶୃଙ୍ଖଳାରେ କଟାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସମସ୍ତ ପୂଜା କମିଟି ସହ ଏକ ସ୍ୱତନ୍ତ୍ର ବୈଠକ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ପୂଜା ଭସାଣିରେ ବାଣକୁ ମନା କରାଯିବା ସହ ଡିଜେ ସାଉଣ୍ଡରେ ଯେଉଁ ଭାଇବ୍ରେଟର ଲାଗିଥାଏ ସେସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ରଣ ସପ୍ତାହ ପଡ଼ୁଥିବାରୁ ଏ ବର୍ଷ ଆମର ସମୟରେ ବଦଳ କରାଯାଇଛି। ଆମେ ସକାଳ 8ଟାରେ କଳସ ବୁଡ଼ା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଦିନ 2ଟା ଭିତରେ ପୂଜା କାର୍ଯ୍ୟ ସରିଯିବ ଏବଂ ଯେହେତୁ ଗ୍ରହଣ ଲାଗୁଛି ଆମେ ଦିନରେ ଦିନରେ ଏ ବର୍ଷ ପୂଜା କାମ ସରିଦେବୁ। ଯେଉଁଟା ଡିଜେରେ ଆମେ ସେ କନସେପ୍ଟ ଆମେ ବୁଝିଲୁ, ଆକ୍ଚୁଆଲି ଡିଜେରେ ଯେଉଁଟା ଆପଣଙ୍କର ଭାଇବ୍ରେସନ୍ ଯେଉଁ ଭାଇବ୍ରେଟର୍ର ଯେଉଁ ନେଗେଟିଭ୍ ଇଫେକ୍ଟ ରହୁଛି ସେଇ ଭାଇବ୍ରେସନ୍ ଭାଇବ୍ରେଟର୍ ଆମେ ସାଉଣ୍ଡ ପର୍ମିସନ୍ ଦେବୁନି, ତାକୁ କମ୍ପ୍ଲିଟଲି ବ୍ୟାନ୍ କରାଯିବ। ନର୍ମାଲ୍ ଯେଉଁଟା ଆପଣ ଲାଉଡ୍ ସ୍ପିକର୍ ୱିଦିନ୍ ଦ ରେଗୁଲେଟେଡ୍ ଇଏରେ କରିପାରିବେ, କିନ୍ତୁ ଭାଇବ୍ରେସନ୍ ବା ଭାଇବ୍ରେଟର୍ ଯେଉଁଟା ଦ୍ୟାଟ୍ ୱିଲ୍ ବି କମ୍ପ୍ଲିଟଲି ବ୍ୟାନ୍। ଆମେ ସେଇଟା ସାଉଣ୍ଡ ପର୍ମିସନ୍ ସେଇଟା ସ୍ପେସିଫିକାଲି ଉଲ୍ଲେଖ କରିବୁ ଏବଂ ପୋଲିସ ବି SDPO ଏବଂ SP ସେଇଟା ଜଣାଇଦେଲେ ତାକୁ ଆମେ କ୍ଲିୟର୍ କଟ୍ ଏନ୍ଫୋର୍ସ କରିବୁ। ଟ୍ରାଫିକ୍ ସମସ୍ୟା ପାଇଁ ଆମେ ଆପଣ ଦେଖିବେ ଆମର ଟ୍ରାଫିକ୍ ପାଇଁ ଅଲଗା ଡିପ୍ଲୋୟମେଣ୍ଟ ହେବ। ଆମେ ଚେଷ୍ଟା କରୁଛୁ କି ଯେଉଁ ଆମର ବାଇପାସ୍ ରୋଡ଼, ଆକ୍ଚୁଲି ଆମର ସବୁ ନ୍ୟାରୋ ରୋଡ଼ ଅଛି, ବାଇପାସ୍ ରୋଡ଼ରୁ ବାଇପାସ୍ ରୋଡ଼, ନ୍ୟୁ ବସ୍ ଷ୍ଟାଣ୍ଡ, ତିନିମହନି, ଓଲ୍ଡ ବସ୍ ଷ୍ଟାଣ୍ଡ, ଆମର ସନ୍ସାଇ ଉପରେ ବେଶୀ ପ୍ରେସର ରହିବ, ଗାରାପୁର, ହାଇସୁଲ ଛକ। ତ ଇଏ ପାଇଁ ଆମେ ଯେଉଁ ଟ୍ରାଫିକ୍ ଡାଇଭର୍ଜନ୍ ପଏଣ୍ଟସ୍ କରିବୁ ୟା ନୋ ଏଣ୍ଟ୍ରି କରିବୁ, ସେଇ ହିସାବରେ ଆମେ ମ୍ୟାନେଜ୍ କରିବୁ, ଯେଉଁ ଟାଇମିଂ ଯେମିତି ପ୍ରୋଗ୍ରେସ୍ ହେବ ସେ କରିବୁ। କୁମାର ପୂର୍ଣ୍ଣିମା ଦିନଠୁ 7 ଦିନ ବ୍ୟାପୀ ହେବାକୁ ଥିବା ଏହି ଗଣପର୍ବକୁ କେବଳ କେନ୍ଦ୍ରାପଡ଼ା ନୁହେଁ, ପାଖ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର, ଯାଜପୁର, ଭଦ୍ରକ, କଟକ ଭଳି ଅନେକ ଜାଗାରୁ ଦର୍ଶକ ଆସି ପୂଜାକୁ ମନଭରି ଉପଭୋଗ କରିଥାନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।